ମାତାନୀ ବିଦ୍ୟା ମନ୍ଦିରକୁ ଏନ୍ୱାଇସି ଗ୍ରୀନ୍ ପୁରସ୍କାର। ଜାତିସଂଘର ଜେନେରାଲ ଆସେମ୍ବ୍ଲି ସେସନରେ ଏହି ପୁରସ୍କାର ମିଳିଛି। ଆଦାନୀ ବିଦ୍ୟା ମନ୍ଦିରକୁ ସପ୍ତମ ଗ୍ରୀନ୍ ସ୍କୁଲ କନଫରେନ୍ସରେ ସମ୍ମାନଜନକ ଗ୍ରୀନ୍ ସ୍କୁଲ ପୁରସ୍କାର ପ୍ରଦାନ କରାଯାଇଛି। ପରିବେଶ ସୁରକ୍ଷା ଓ ସଚେତନତା ପାଇଁ ଏହି ଆନ୍ତର୍ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ନ୍ୟୁୟର୍କରେ ମିଳିତ ଜାତିସଂଘ ସାଧାରଣ ସଭାର 78ତମ ଅଧିବେଶନ ଅବସରରେ ଏହି ସ୍ୱୀକୃତି ପ୍ରଦାନ କରାଯାଇଛି। ଯେତେବେଳେ ଭାରତର ଉତ୍ସର୍ଗୀକୃତତା ଓ ଗୁରୁତ୍ୱପୂର୍ଣ୍ଣ ପରିବେଶ ସମସ୍ୟାର ମୁକାବିଲା ପାଇଁ ଏହାର ସକ୍ରିୟ ଆଭିମୁଖ୍ୟ ଉପରେ ଆଲୋକପାତ କରାଯାଇଥିଲା। ଏଭିଏମ୍ଏ ଯାହାର ପାଠ୍ୟକ୍ରମ ଜୈବ ବିବିଧତା ଉପରେ ଧ୍ୟାନ ଦେଇଥାଏ, ପରିବାରମାନଙ୍କୁ ସେମାନଙ୍କର ପିଲାମାନଙ୍କର ଶିକ୍ଷାଗତ ଆବଶ୍ୟକତାକୁ ସାହାଯ୍ୟ କରିବା ପାଇଁ ଅନେକ ପଦକ୍ଷେପ ନେଇଛି। ଏହି ପଦକ୍ଷେପଗୁଡ଼ିକ ମଧ୍ୟରୁ କେତେକ ପରିବାରକୁ ସକ୍ଷମ କରନ୍ତି, ଯାହା ପରେ ସେମାନଙ୍କ ଉଚ୍ଚଶିକ୍ଷା ପାଇଁ କିମ୍ବା ସେମାନଙ୍କ କ୍ୟାରିୟର ପରିବର୍ତ୍ତନ ଲାଗି ସମର୍ଥନ କରାଯାଇପାରିବ। ଏନ୍ୱାଇସି ଗ୍ରୀନ୍ ସ୍କୁଲ ସମ୍ମିଳନୀରେ ପାଳନ କରାଯାଉଥିବା ଥିମ୍ଗୁଡ଼ିକ ବୃକ୍ଷରୋପଣ, ବର୍ଜ୍ୟବସ୍ତୁ ହ୍ରାସ, ସଂରକ୍ଷଣ ଏବଂ ପରିବେଶ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଇକୋ କ୍ଲବ ଏବଂ କାର୍ଯ୍ୟକ୍ରମ ପରି ସଫଳତାକୁ ଅନ୍ତର୍ଭୁକ୍ତ କରେ। ସ୍ଥାୟୀ କୌଶଳ, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସଂରକ୍ଷଣ ବିଷୟରେ ଛାତ୍ରମାନଙ୍କୁ ଶିକ୍ଷା ଦେବା ଇକୋ ଚେତନା, ଯାହା ଇକୋ କ୍ଲବ, FSCI ସ୍ୱୀକୃତି ଏବଂ ଖାଦ୍ୟ ସୁରକ୍ଷା କମିଟି ଅନ୍ତର୍ଭୁକ୍ତ କରିଥାଏ। ଏଭିଏମ୍ଏ ଏହାର କ୍ୟାମ୍ପସକୁ ଏକ ପରିବେଶ ଅନୁକୂଳରେ ପରିଣତ କରିଛି। ଏହା ସୌରଶକ୍ତି ବ୍ୟବହାର କରେ ଏବଂ ବର୍ଷା ଜଳ ଅମଳ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ପ୍ରଣାଳୀ ଅଛି। ବିଦ୍ୟାଳୟ ସକ୍ରିୟ ଭାବରେ ବିଶ୍ୱ ଭାଗିଦାରୀ ଏବଂ ସହଯୋଗ ଖୋଜୁଥାଏ। ଏହା ପୂର୍ବରୁ ୟୁନିସେଫ୍ ସହିତ ସହଭାଗିତା ସ୍ଥାପନ କରିସାରିଛି ଏବଂ ବର୍ତ୍ତମାନ ୟୁନେସ୍କୋ ସହିତ ଏହି ସହଭାଗିତା ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛି। ଏହି ସହଯୋଗଗୁଡ଼ିକ ଜ୍ଞାନ ବାଣ୍ଟିବା, ସର୍ବୋତ୍ତମ ଅଭ୍ୟାସ ଆଦାନ ପ୍ରଦାନକୁ ସୁଗମ କରିବା ଏବଂ ବିଶ୍ୱର ଆହ୍ୱାନରେ ସମାଧାନ ତଥା ସ୍ଥାୟୀ ଅଭ୍ୟାସ ଗ୍ରହଣ କରିବା ପାଇଁ ସହଯୋଗୀ ପ୍ରୟାସ କରିବା ଲାଗି ଉଦ୍ଦିଷ୍ଟ। ଏଭିଏମ୍ଏ ହେଉଛି ଗୁଜରାଟର ଏକମାତ୍ର ସ୍କୁଲ ଯାହା ୟୁନିସେଫ୍ ସହିତ ସହଭାଗିତା କରିଛି ଏବଂ ଅହମ୍ମଦାବାଦରେ ପ୍ରଥମ ଘରୋଇ ସ୍କୁଲ ଯାହା କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆର NAVET ଦ୍ୱାରା ଅଧିକୃତ। ବ୍ରାଜିଲ ଏବଂ ଚାଇନାରେ AFS ଆନ୍ତର୍ଜାତୀୟ ସଂସ୍କୃତି ବିନିମୟ କାର୍ଯ୍ୟକ୍ରମ ପାଇଁ ଏଭିଏମ୍ଏର ଦୁଇଜଣ ଛାତ୍ର ଆଲିଭାନା ରୟ ଏବଂ ଗୀତାନସୁ ଚାୱଡ଼ା ସମ୍ପୂର୍ଣ୍ଣ ବୃତ୍ତି ହାସଲ କରିଛନ୍ତି। ଆଦାନୀ ଫାଉଣ୍ଡେସନ NIE ଇଣ୍ଟରନ୍ୟାସନାଲ ସହ ସହଭାଗିତାରେ ଟାମାସେକ୍ ଫାଉଣ୍ଡେସନର ସୁବିଧାରେ ଏକ ବ୍ୟାପକ STEM ନେତୃତ୍ୱ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ହାତ ମିଳାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।